ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ରମୁ ଶିବା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ ଫୁଲ୍ ଭିଡ଼ିଓ ଆଡ଼କୁ। ସତରେ କ'ଣ ନବୀନ ବାବୁ ଆମ ପାଇଁ କିଛି କରିନାହାନ୍ତି? ଯଦି କିଛି କରିନାହାନ୍ତି, ତ ମୁଁ ଦେଶର କୋଟି କୋଟି ଜନତାକୁ ପଚାରିବା ପାଇଁ ଚାହେଁ, ତାହେଲେ ଆଜି ଦୀର୍ଘ 25 ବର୍ଷ ଧରି ନବୀନ ବାବୁ କେମିତି ତାଙ୍କ ଶାସନ ଚଲେଇଲେ? ଓଡ଼ିଶାବାସୀ କ'ଣ 25 ବର୍ଷ କାଳ କିଛି ବୁଝିପାରୁନଥିଲେ? ଯଦି ବୁଝିପାରୁଥିଲେ, ତାହେଲେ 25 ବର୍ଷ ଯାଏ ଯଦି ସମର୍ଥନ କରୁଥିଲେ, ଆଜି ହଠାତ୍ କାହିଁକି ନବୀନ ବାବୁ ଝାଉଁଳି ପଡ଼ିଲେ? ନବୀନ ବାବୁଙ୍କ ଶାସନ କାହିଁକି ଚାଲିଗଲା? କ'ଣ ନବୀନ ବାବୁଙ୍କର ଭୁଲ ଥିଲା? ନବୀନ ବାବୁଙ୍କର ଏଇ ଭୁଲଟା ଥିଲା ଯେ ସେ ଆମ ଓଡ଼ିଶାବାସୀଙ୍କୁ ଛାଡ଼ି ଜଣେ ବାହାର ଲୋକଙ୍କୁ ଆମ ଓଡ଼ିଶାର ରାଜତ୍ୱ ଦେଇଦେଲେ, ଓଡ଼ିଶାର ଶାସନ ଚଲେଇବାର ଦାୟିତ୍ୱ ଦେଇଦେଲେ। କିନ୍ତୁ ନବୀନ ବାବୁ ଖରାପ ନୁହନ୍ତି, ଏଇଟା କୋଟି କୋଟି ଓଡ଼ିଆ ସମସ୍ତେ ଜାଣିଛନ୍ତି। ନବୀନ ବାବୁ ଆମ ପାଇଁ କ'ଣ କରିଛନ୍ତି, କ'ଣ ନାହିଁ। ଆଜି ସିନା ନବୀନ ବାବୁ ନାହାନ୍ତି, ତାଙ୍କ ଆସନ ଚାଲିଗଲା, କିନ୍ତୁ ଦୀର୍ଘ ବର୍ଷ ଯାଏଁ କୋଟି କୋଟି ଓଡ଼ିଆଙ୍କ ମନ ଭିତରେ ନବୀନ ବାବୁଙ୍କର ଯେଉଁ କାରନାମା ସବୁ ମନେ ରହିବ। ମୁଁ ତ ଖୁସି ଅଛି, ବିଜେପି ସରକାର ଆସିଛି, କିନ୍ତୁ ନବୀନ ବାବୁଙ୍କ ପାଇଁ ବି ମୋ ମନରେ ଦୁଃଖ ଅଛି। ବହୁତ କିଛି କରିଛନ୍ତି ନବୀନ ବାବୁ ଆମ ପାଇଁ। ଆଉ ଯେଉଁ ସରକାର ବର୍ତ୍ତମାନ ନୂଆ ତିଆରି ହେଇଛନ୍ତି, ତାଙ୍କ ପାଇଁ ବି ବହୁତ ଖୁସି ଅଛି। ସେ ବି ବହୁତ କରିଛନ୍ତି। ଆଗକୁ କରିବେ କି ନାହିଁ, ତା'ର ତ ଗ୍ୟାରେଣ୍ଟି ଦେଇପାରୁନି ମୁଁ, କିନ୍ତୁ ଆଶା ଦେଇଛନ୍ତି ଆଗକୁ କରିବେ। କିନ୍ତୁ ତା'ର ଗ୍ୟାରେଣ୍ଟି ଦେବ କିଏ ସେମାନେ କରିବେ ବୋଲି? ପ୍ରତ୍ୟେକଟି ଓଡ଼ିଶାବାସୀଙ୍କ ପାଖରେ ମୋର ଏଇ ପ୍ରଶ୍ନ। ଯାହାକୁ ଆମେ ଜିତେଇଛେ ବିପୁଳ ସଂଖ୍ୟାରେ ଭୋଟ ଦେଇ, ସେ ଆମ ପାଇଁ କରିବେ ବୋଲି କ'ଣ ଆଶା ଅଛି, କ'ଣ ବିଶ୍ୱାସ? ତ ଏଠି କେଉଁ ଦଳ ପ୍ରତି ମୋର ଆଉ ବିଶ୍ୱାସ, ଆଶା, ଆକାଂକ୍ଷା କିଛି ନାହିଁ। କାହିଁକିନା ଦୀର୍ଘ 25 ବର୍ଷର ସରକାରକୁ ଯେଉଁଠି ଆମର କୋଟି କୋଟି ଓଡ଼ିଆ ଲୋକମାନେ, ଓଡ଼ିଆବାସୀମାନେ, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ ମିଶିକି ଆମେ ଚେଞ୍ଜ କରିଦେଇ ପାରୁଛେ, ତ ଏ ସରକାର କ'ଣ ଚେଞ୍ଜ କରିବ, କ'ଣ ନ କରିବ, ସେଇଟା ଆପଣ ଭଲ ଭାବରେ ବୁଝିପାରୁଥିବେ। ଆଜିର ପିଢ଼ିମାନଙ୍କୁ ବେଶୀ କିଛି ମୁଁ କହିବା ପାଇଁ ଚାହୁଁନି। ସୋ ଯିଏ ବି ଆସିଛନ୍ତି, ଭଗବାନ ପାଖରେ ପ୍ରାର୍ଥନା, ଆମ ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳ କାମନା କରନ୍ତୁ। ସେମାନେ ଓଡ଼ିଶାବାସୀ ଭଲରେ ବଞ୍ଚନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ। ରହିଲି।